ଭୋଟର ହେବା ଦେଶ ଗଢ଼ିବା କାର୍ଯ୍ୟକ୍ରମ ଏବେ ଗଜପତି ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକରେ ପାଳିତ ହେଉଥିବାର ଦେଖିବାକୁ ମିଳୁଛି। ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା ଜିଲ୍ଲାରେ ପ୍ରାୟ ସମସ୍ତ ବିଦ୍ୟାଳୟକୁ ଯାଇ ଭୋଟର ସଚେତନ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ମନରେ ଭୋଟର ହେବା ଦେଶ ଗଢ଼ିବା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲା ଆରୁଦୟଗିରି ବ୍ଲକ ରାମଗିରିସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା प्रियदर्शिनी पटनायक तत्वावधानरे समस्त अध्यापक कर्मचारी और छात्र छात्री फ्लाग कार्ड और ब्यानर धरी सहर परिक्रमा करी लोकंकु सचेतन करथिबार देखिबाकु मिलथिला। शेषरे रामगिरी ठारे थिबा गांधी छक ठारे नियारा ढंगरे सचेतनता करी कार्यक्रम शेष करथिले। आर उदयगिरिरु देवाशिष कार्जिंग रिपोर्ट ओडिसा न्यूज रूम।